ହ୍ୟାଲୋ ଏଭ୍ରିୱାନ୍, ଯେହେତୁ କାଲି ସକାଳେ ମୋତେ କଟକ ଯିବାର ଥିଲା, ତ ମୁଁ ଭାବିଲି ଆଜି ମୁଁ ଡିନରଟା ଜମା ବି ବନେଇବିନି, କାହିଁକିନା ଏମିତିରେ ବି ଟାଇମ୍ ବହୁତ ପଳେଇଥିଲା ପ୍ୟାକିଂରେ। ଯେହେତୁ ଆମେ ପୁରା ଲଙ୍ଗ୍ ଛୁଟିରେ ଯାଉଛେ, ତ ସେଥିପାଇଁ ଆମେ ବାହାରକୁ ପଳେଇଥିଲୁ ଟିକେ ଡିନର ପାଇଁ। ଆଉ ଶିବାନ ସେଠି ମୋଠୁ କ୍ୟାମେରା ନେଇକି କ'ଣ କହିବ ବୋଲି ହେଉଛି, କିନ୍ତୁ ଲାଜ ଲାଗିବାରୁ ଫୋନ୍ଟାକୁ ଥୋଇଦେଲା। ଆଉ ଏଠି ଦେଖ ସେ ତାର କ'ଣ ହେଉଛି। ଆଉ ତାପରେ କିଛି ସମୟ ପରେ ଆମର ଖାଇବା ଆସିଯାଇଥିଲା। ଆଉ ଇଏ ବିଜି ପର୍ସନ୍ କଥା କୁହନି, ଖାଲି any time office, office, office. ତ ଆମର ଏଠି ଖାଇ ପିଇକିନା ପଳେଇ ଆସିଥିଲୁ। ତାପର ଦିନ କ'ଣ କରିଥିଲୁ ନା, ସକାଳୁ ସକାଳୁ ବସିଯାଇଥିଲୁ ଯାଇ ବସ୍ରେ। ଆଉ ଏଠି ଯେଉଁ ଶୀତ, ମାନେ କୁହନି, ମାନେ ଦିନ ଆସି 9ଟା ବାଜିଲାଣି, ହେଲେ ଦେଖ କେଉଁ ଟାଇପ୍ର। ଏଠି ପହଞ୍ଚି ସାରିଲା ପରେ ଶିବାଂଶର ଆରମ୍ଭ ହେଇଯାଇଥିଲା ଖେଳ। ହେଲେ ବାର୍ବର ମାନେ ତ କଇଁଚି ଧରିକି କାଟୁନି, ଇଏ କ'ଣ ଗନ୍ ଧରିଛି, ମୁଁ କିଛି ବୁଝିପାରୁନି। ତା ଭିତରେ ଆମର ଏଠି ଚାଲିଥିଲା ଶାଶୁ ବୋହୂଙ୍କର କିଛି ଡିସ୍କସନ୍। ଆଉ ମାଇଁ ଯେହେତୁ ଆସିଥିଲେ, ମାଇଁ, ମାମୁଁ ସମସ୍ତେ, ସେ ବନେଇଥିଲେ ବହୁତ ହିଁ ଟେଷ୍ଟି ସା ଢୋକଲା, ଯେଉଁଟାକି ବେସନର ନଥିଲା। ସେ ଯାହାର ବି ଥିଲା, ତା ରେସିପିଟା ମୁଁ ନିଶ୍ଚୟ ସେୟାର କରିବି। ଆଉ ମୋ ଖାଇବା ଦେଖି ଏଠି ପୁରା ଭଣଜାଙ୍କୁ ଲାଗିଥିଲା ଜୋରସୋରରେ ଭୋକ।